ଯେଉଁ ଅପେକ୍ଷାର ଅନ୍ତ ଥିଲା ସେ ଅପେକ୍ଷାର ସିଦ୍ଧି ହେଇଛି କଣ ବୁଝିପାରିଲେନି? ତେବେ ଆସନ୍ତୁ ଏହାର ମୂଳଦୁଆକୁ ଯିବା ତୃପ୍ତି ସାଧନା ପାଇଁ ପରିଚାଳନା କରିବା ସେହି ମାର୍ଗକୁ। ଚିକେନ ବଢା ଉଠାଏ। ଆରେ ଇଏ କଣ ହଲଉଛନ୍ତି ହାତ? ଇଏ ତ ଫ୍ଲାସବ୍ୟାକ୍ ସିନ୍ ନୁହଁ। ତେବେ ଆସନ୍ତୁ ଫ୍ଲାସବ୍ୟାକ୍ ସିନ୍ କୁ ଯିବା। ଚୁଲି ଜଳିଲା, ତେଲ ଗରମ ହେଲା, ପିଆଜ ପଡିଲା, ଆଳୁ ପଡିଲା, ଆଳୁ ପଡିକି କଚକଚ କରା ହେଲା, ତାପରେ ଚିକେନ ପଡିଲା, ଚିକେନ ପଡିକି ଘୋଳା ହେଲା, ତାପରେ ଆସ କିଏ କାକୁଡି ଖାଇବ? ତାପରେ ଯାହା ହେଲା ଆପଣ ମାନେ ଜାଣିଲେ। ଆପଣଙ୍କ ମାଟିରୁ ପାଦ ଖସିଯିବ। ଜାଣିବାକୁ ଚାହୁଁଥିଲେ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଆପଣ ଗର୍ଲଫ୍ରେଣ୍ଡ ସାଙ୍ଗରେ ବିଜି ରହୁଛନ୍ତି ତେବେ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କର ସିଏ ନାହାନ୍ତି ତେବେ ଭିଡିଓକୁ ସବସ୍କ୍ରାଇବ କରନ୍ତୁ। ଖରାର ପ୍ରକୋପ ବହୁତ ହଉଛି। ଆମ୍ବ ଖାଇବାକୁ ପସନ୍ଦ କରୁଥିଲେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡିଓକୁ ସେୟାର କରିନିଅନ୍ତୁ। ତେବେ ସାଙ୍ଗମାନେ ଇଏ ଥିଲା ଆମ କ୍ରିକେଟ ପିଲାମାନଙ୍କର ଟିମ୍ ଭୋଜି। ତେବେ ଭିଡିଓ କିପରି ଲାଗିଲା ହସିବା ଏମିତି ଛାଡି ଦିଅନ୍ତୁ। ଯେଉଁ